हेलो एवरीवन, वेलकम टू माय यूट्यूब शॉर्ट्स। आज ना सन्ध्या बेला मत बहुत जोर से भोक लगला, तो भाविली टिके गरमा गरम बरा बनई केमती हाँ। तो मु चलली फटाफट बरा बनैबा पाई। ସେଥିପାଇଁ ପିଆଜ ଛୋଟ ଛୋଟ କାଟିଦେଲି, କଞ୍ଚା ଲଙ୍କା କାଟିଲି, ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ ସେଥିରେ ଟିକେ ଲୁଣ ପକେଇକି ତାକୁ ରେଷ୍ଟରେ ଛାଡ଼ିଦେଲି। ଅଳ୍ପ ସମୟ ଗଲା ପରେ କଡ଼େଇରେ ତେଲ ବସେଇଲି। ତେଲ ଗରମ ହେଲା ଯେମିତି ଆରେ ବାପରେ ମୋର ମନେ ପଡ଼ିଲା ମୋତେ ବରା ବନେଇ ହିଁ ଆସେନି ଭଲସେ। ତ ମୋ ମମିଙ୍କଠୁ ହେଲ୍ପ ନେଲି। ମମି ବରା ବନେଇବାରେ ମୋତେ ହେଲ୍ପ କଲେ। ବରା ଗୁଡ଼ିକର କଲର୍ ଦେଖିକି ଆପଣ ଜାଣିପାରୁଥିବେ କେତେ କ୍ରିପ୍ସି ହେଇଥିଲା ଓ ବହୁତ ଟେଷ୍ଟି ହେଇଥିଲା। ଆମେ ତ ବରା ସାଙ୍ଗରେ ଚଟଣି ଖାଇଦେଲୁ। ଆପଣ କ'ଣ ଖାଇବାକୁ ପସନ୍ଦ କରନ୍ତି ବରା ସାଙ୍ଗରେ, ସେଇଟା ମୋତେ କମେଣ୍ଟ କରିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। एंड हाँ, जदि ए पर्यंत चैनल को सब्सक्राइब करना है तारे सब्सक्राइब भी करदेवे। थैंक्स फॉर वाचिंग। जय जगन्नाथ।